शुभ सकाळ पिलाମାନେ ମୁଁ ଜିନିଷ କିଏ କେଉଁ ସ୍ଥାନରେ ଅଛି ସେ ବିଷୟରେ ଆମେ ଆଜି ଜାଣିବା। ପିଲାମାନେ କହିଲେ ଜିନିଷ ସବୁ କ'ଣ କ'ଣ ଅଛି ନା ଗୋଟେ ଅଛି ବୋତଲ, ଗୋଟେ ଟର୍ଚ୍ଚ, ଗୋଟେ କ୍ୟାପ୍, ଆଉ ଗୋଟେ ଗ୍ଲାସ୍, ଆଉ ଗୋଟେ ଫୁଲ ଗଛ, ପାଉଡର, ଘଣ୍ଟା, ମଗ, ଡେଟଲ, ଆଉ ଅଛି ଚଷମା। ତାହେଲେ ପିଲାମାନେ ବୋତଲଟା କେଉଁ ସ୍ଥାନରେ ଅଛି ନା ପ୍ରଥମ ସ୍ଥାନରେ, ଟର୍ଚ୍ଚଟା କେଉଁ ସ୍ଥାନରେ ଅଛି ଦ୍ୱିତୀୟ ସ୍ଥାନରେ, ଟୋପିଟା କେଉଁ ସ୍ଥାନରେ ଅଛି ତୃତୀୟ ସ୍ଥାନରେ, ଗ୍ଲାସ୍ କେଉଁ ସ୍ଥାନରେ ଅଛି ଚତୁର୍ଥ ସ୍ଥାନରେ, ଫୁଲ ଗଛ କେଉଁ ସ୍ଥାନରେ ଅଛି ପଞ୍ଚମ ସ୍ଥାନରେ, ପାଉଡରଟା କେଉଁ ସ୍ଥାନରେ ଅଛି ଷଷ୍ଠ ସ୍ଥାନରେ, ଘଣ୍ଟା ସପ୍ତମ ସ୍ଥାନରେ, ମଗ ଅଷ୍ଟମ ସ୍ଥାନରେ, ଡେଟଲ ନବମ ସ୍ଥାନରେ, ଚଷମା ଦଶମ ସ୍ଥାନରେ। ତାହେଲେ ପିଲାମାନେ ଏ ଯେଉଁ ଜିନିଷ ଅଛି ଆମେ କିଏ କେଉଁ ସ୍ଥାନରେ ରହିଲା ଆମେ ଜାଣିପାରିବୁ। ତାହେଲେ ପିଲାମାନେ ଆମେ ସେହିପରି ସପ୍ତାହର 7 ବାରର ନାଁ ବିଷୟରେ ଜାଣିବା। ପ୍ରଥମ ବାର ହେଲା ରବିବାର, ଦ୍ୱିତୀୟ ବାର ହେଲା ସୋମବାର, ତୃତୀୟ ବାର ହେଲା ମଙ୍ଗଳବାର, ଚତୁର୍ଥ ବାର ହେଲା ବୁଧବାର, ପଞ୍ଚମ ବାର ହେଲା ଗୁରୁବାର, ଷଷ୍ଠ ବାର ହେଲା ଶୁକ୍ରବାର, ଶନିବାର ହେଲା ସପ୍ତମ ବାର। ଏ ବାର ସବୁ ଆମେ ଜାଣିଲେ। ସେହିପରି ବର୍ଷକ 12 ମାସ, ଇଂରାଜୀ ମାସ ସବୁ ହେଲା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏସବୁ ହେଲା ବର୍ଷକ 12 ମାସର ନାଁ। ଯେମିତି ଜାନୁଆରୀ ଆମର ହେଉଛି ବର୍ଷର ପ୍ରଥମ ମାସ, ମାର୍ଚ୍ଚ ହେଉଛି ତୃତୀୟ ମାସ, ମେ ହେଉଛି ପଞ୍ଚମ ମାସ, ଅଗଷ୍ଟ ହେଉଛି ଅଷ୍ଟମ ମାସ, ଡିସେମ୍ବର ହେଉଛି ଆମର ଦ୍ୱାଦଶ ମାସ। ସେଇ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ଷଷ୍ଠ, ଅଷ୍ଟମ ଏସବୁକୁ ଆମେ କ'ଣ କହିବା ନା ଏ ଗୋଟିଏ ଗୋଟିଏ ଆମର ପୂରଣବାଚକ ସଂଖ୍ୟା। ପିଲାମାନେ ଆମେ ଆଜି ଏ ପୂରଣବାଚକ ସଂଖ୍ୟା ବିଷୟରେ ଜାଣିଲେ। ଧନ୍ୟବାଦ।